ସାଙ୍ଗମାନେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଏକ ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଠିକ୍ ଅଛି। ତେଣୁ ଆଜି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିବାକୁ ପାଇବେ। ମୁଖ୍ୟତଃ ଏଇଟା ହେଉଛି ଆଦିବାସୀ ମାନଙ୍କ ଉପରେ ବନାଯାଇଥିବା ଯୋଉ ଆଇନ ଗୁଡ଼ିକ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଯେମିତିକି ଓଡ଼ିଶାରେ ରହୁଛନ୍ତି ଆଦିବାସୀ, ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆଦିବାସୀ ମାନେ ବସବାସ କରୁଛନ୍ତି। ଓଡ଼ିଶାର ଅନେକ ଡିଷ୍ଟ୍ରିକ୍ଟ ଅଛି ଏମିତି ଆଦିବାସୀ ମାନେ ହିଁ କେବଳ ବସବାସ କରୁଛନ୍ତି। ଠିକ୍ ଅଛି। ଆଦିବାସୀ କେବଳ ମିଶିକି ବି ଏମିତି ରହୁଛନ୍ତି, ସେଇମାନଙ୍କ ପାଇଁ ଖାସ କରି ଏହି ନିୟମ ଅଟେ। ଠିକ୍ ଅଛି। ଟ୍ରାଇବାଲ ଆଣ୍ଡ ପ୍ରୋଟେକ୍ସନ ଆକ୍ଟ। ଟ୍ରାଇବାଲ ପ୍ରୋଟେକ୍ସନ ଆକ୍ଟ କ'ଣ? ମୁଖ୍ୟତଃ ତିନିଗୋଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆହୁରି ଅଛି ମଧ୍ୟ, କେବଳ ତିନିଗୋଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା, ଯେମିତି ମୁଁ ଆଗରୁ ଲେଖି ରଖିଛି ଆପଣ ଦେଖିପାରୁଥିବେ। ନମ୍ବର ହେଉଛି ଅସାଟିଫ୍ 1956 ମସିହାରେ ବନାଯାଇଥିଲା। ତାପରେ ଦ୍ୱିତୀୟରେ ଅଛି ପେସା ଆକ୍ଟ 1996 ମସିହାରେ ବନାଯାଇଥିଲା। ତାପରେ ହେଉଛି 3 ନମ୍ବର ହେଉଛି FRA ଆକ୍ଟ 2006ରେ ବନାଯାଇଥିଲା। ଠିକ୍ ଅଛି। ଏହାକୁ ଆମେ ଆଲୋଚନା କରିବା ଭଲ ଭାବରେ। ଯେ ଅସାଟିଫ୍ ଯୋଉ 1956ରେ ତିଆରି କରାଯାଇଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି। ଆମେ ପ୍ରଥମେ ଜାଣିବା ଅସାଟିଫ୍ର ଫୁଲ୍ ଫର୍ମ ଜାଣିବା। ଅସାଟିଫ୍ର ଫୁଲ୍ ଫର୍ମ ହେଉଛି ଦେଖନ୍ତୁ, ଓଡ଼ିଶା ଶିଡ୍ୟୁଲ एरिया ट्रांसफर इमूवेबल प्रॉपर्टी एक्ट 1956। ठीक अच्छे। इमूवेबल प्रॉपर्टी माने ତାଙ୍କର ଯୋଉ ଜମି ଗୁଡ଼ିକ ମୁଭ୍ ହେଇପାରିବନି, ଇମୁଭେବଲ ପ୍ରପର୍ଟି। ସେଥିପାଇଁ ମୁଖ୍ୟତଃ ଭାରତ ସରକାରଙ୍କ ଦ୍ୱାରା ଫିଫ୍ଥ ସେଡ୍ୟୁଲ ଅଧୀନରେ ଏକ ସ୍ୱତନ୍ତ୍ର ଆଇନ। ଠିକ୍ ଅଛି। ଏଇଟା କୋଉ କ୍ଷେତ୍ରରେ ମାନେ ଆପ୍ଲାଏ କରାଯାଇପାରିବ? ଏଠାରେ ଯୋଉଠିକି ଓଡ଼ିଶା ସରକାର ଯୋଉ ଜିଲ୍ଲା ଗୁଡ଼ିକୁ ଯୋଉ ଫିଫ୍ଥ ସେଡ୍ୟୁଲ ଘୋଷଣା କରିଛନ୍ତି କେବଳ ସେହି ଜିଲ୍ଲାରେ ହିଁ ଏହା କାର୍ଯ୍ୟକାରୀ ହେବ। ଯେମିତି ଆପଣ ଜାଣିଥିବେ ଯୋଉ ମୟୂରଭଞ୍ଜ ରହିଲା, ଏଇଟା ଗୋଟେ ଫିଫ୍ଥ ସେଡ୍ୟୁଲ ଏରିଆ। ତାପରେ ସୁନ୍ଦରଗଡ଼ ରହିଲା, ଏଇଟା ଗୋଟେ ଫିଫ୍ଥ ସେଡ୍ୟୁଲ। ମାଲକାନଗିରି ରହିଲା, କୋରାପୁଟ ରହିଲା, କନ୍ଧମାଳ ରହିଲା, ନବରଙ୍ଗପୁର ରହିଲା, ସମ୍ବଲପୁର ରହିଲା, କେନ୍ଦୁଝର ରହିଲା। ଏଇଗୁଡ଼ିକ ଡିଷ୍ଟ୍ରିକ୍ଟ ଯୋଉ ଫିଫ୍ଥ ସେଡ୍ୟୁଲ ଏରିଆ ଘୋଷଣା କରାଯାଇଛି। ତ ସେହି କ୍ଷେତ୍ରରେ ଏହି ନିୟମ ଗୁଡ଼ିକ କାର୍ଯ୍ୟକାରୀ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ମାନଙ୍କର ଜମିକୁ, ଠିକ୍ ଅଛି, ଏ ଯୋଉ ଇଲିଗାଲି ଟ୍ରାନ୍ସଫରକୁ ରୋକ ଲଗେଇବା, ଆଦିବାସୀ ମାନଙ୍କର ଜମିକୁ ସୁରକ୍ଷା ଦେବା, ଶୋଷଣରୁ ମୁକ୍ତ କରାଇବା। ସେଇଥିପାଇଁ ଏହାର ହେଉଛି ନିୟମ ମୁଖ୍ୟତଃ। ଠିକ୍ ଅଛି। ତ ସେମିତି ସମ୍ବିଧାନର ଧାରା 3 କହୁଛି ଯେ ତାଙ୍କର ଯଦି ଜଣେ ଆଦିବାସୀ ଯୋଉ ବିକ୍ରି କରିବାକୁ ଚାହାନ୍ତି ବା ସେଲ୍ କରିବାକୁ ଚାହାନ୍ତି, ଆଉ ଯଦି ସେଲ୍ ବି କହୁଛନ୍ତି କେବଳ ଜଣେ ଆଦିବାସୀକୁ ହିଁ ସେଲ୍ କରିପାରିବେ। ଠିକ୍ ଅଛି। ଆଉ ଅଣ ଆଦିବାସୀଙ୍କୁ ସେଲ୍ କରିପାରିବେ ନାହିଁ, ବିକ୍ରି କରିପାରିବେ ନାହିଁ। ଆଉ ଯେ ସେଲ୍ କରିବା ପାଇଁ ମଧ୍ୟ ପ୍ରୋସେସ୍ ଅଛି। ଏ ପ୍ରୋସେସ୍ ଠିକ୍ ଭାବରେ ଯୋଉ ଫଲୋ ଅପ୍ କରୁଛି ତେବେ ଯାଇକି ସେ ଆଦିବାସୀ ଜଣେ ଅନ୍ୟ ଆଦିବାସୀଙ୍କୁ ବିକ୍ରି କରିପାରିବେ। ଯୋଉ ସେଇ ଫଲୋ ଅପ୍ଟି କ'ଣ ହେଉଛି? ଯଦି ଜଣେ ବିକ୍ରି କରୁଛନ୍ତି, ଯଦି ଜଣେ ଟ୍ରାନ୍ସଫର କରୁଛନ୍ତି, ବିକ୍ରି କରୁଛନ୍ତି, ଏ ଯୋଉ ବିକ୍ରି କରୁଥିବା ଆଦିବାସୀ ପାଖରେ ଅତି କମରେ 2 ଏକର ଜମି ଜଳସେଚିତ ରହିଥିବା ଦରକାର, କିମ୍ବା 5 ଏକର ଜମି ତାଙ୍କର ଅଣଜଳସେଚିତ ଜମି ରହିଥିବା ଦରକାର। ନହେଲେ ସେ ଟ୍ରାନ୍ସଫର କରିପାରିବେ ନାହିଁ। ଯଦି ଏଇ କଣ୍ଡିସନରୁ ଏକ୍ସେସ୍ ହେଉଛି ତେବେ ଯାଇକି ସେ ଆଦିବାସୀ ଅନ୍ୟ ଆଦିବାସୀ ଟ୍ରାନ୍ସଫର କରିପାରିବେ। ନହେଲେ ସେ ଯୋଉ ବିକ୍ରି କରୁଛନ୍ତି, ଯଦି ଏଇ ତାଙ୍କର ଯୋଉ କ୍ରାଇଟେରିଆ ରହିଛି ଯଦି ଫୁଲଫିଲ୍ କରିପାରୁନାହାନ୍ତି
ହେଲା ସେ ଚାହୁଁଛନ୍ତି ବିକ୍ରି କରିବା ପାଇଁ ଯଦି ବିକ୍ରି କରିଦେବେ ସେ ତ ଚାଷ କରିପାରିବନି ତାର ଭୂମିହୀନ ହେଇଯିବ କଣ କରିବ ସେଇଥିପାଇଁ ଏଇଠି ଗୋଟେ ପ୍ରୋସେସ ଫଲୋ କରିବାକୁ ପଡେ ଠିକ ଅଛି। ଆହୁରି ନେକ୍ସଟ ନା ଧାରା 3 ଏ ଏଣ୍ଡ ବି କହୁଅଛି ଜଣେ ଆଦିବାସୀ ଯଦି ଯୋଉ ବେଆଇନ ଭାବରେ ଟ୍ରାନ୍ସଫର କରୁଛନ୍ତି କି ଜବରଦଖଲ କରାଯାଇଛି କି କାହାକୁ ମାଡି ବସି ମାନେ ମାଡି ବସିଛନ୍ତି ଆଦିବାସୀଙ୍କର ଜମିକୁ ଆଦିବାସୀ ମାଡି ବସିଛନ୍ତି ତ ସେଇ ଜମିକୁ କେମିତି ଫେରେଇ ଆଣିବା ହେଲା ସେଇଟା କେବଳ କଲେକ୍ଟର ସବ କଲେକ୍ଟର ତାଙ୍କ ହାତରେ କ୍ଷମତା ଅଛି। ଠିକ ଅଛି ସେଇମାନେ ଚାହିଁଲେ ଫେରି ଆଣିବେ ଆଦିବାସୀ ଯୋଉ ମୂଳ ଆଦିବାସୀ ପାଖକୁ ଫେରି ଆଣିପାରିବେ। ଆହୁରି କଣ ଅଛି ନା ଯେମିତି କିି ଆମେ ଦେଖିବା ଆଦିବାସୀ ଯୋଉ ମୁଖ୍ୟତଃ ଅଧିକାଂଶ ଯୋଉ ଲୋନ କରନ୍ତି ତାଙ୍କର ଜଣେ ଲୋକଟି ଘର ପାଇଁ ଲୋନ ଆଣିଲା ଠିକ ଅଛି ଆଉ ଯେମିତି ଘର ପାଇଁ ହଉ କି ଚାଷ ଜମି ପାଇଁ ହଉ ଚାଷ ପାଇଁ ଯେକୌଣସି ପଢା ପାଇଁ ଏଜୁକେସନ ପାଇଁ ଲୋନ ଆଣିଲା ଯେକୌଣସି ହଉ ତ ଯଦି ସେ ଦେଇପାରୁନାହିଁ ଠିକ ଅଛି ସେଇ ଟଙ୍କାକୁ ଆଦାୟ କରିବା ପାଇଁ ହେଲା କି ସେଇ ଋଣଦାତା ମାନେ ତାଙ୍କ ଜମିକୁ ବିକ୍ରି କରିପାରିବେ ନାହିଁ କି ନିଲାମ କରିପାରିବେ ନାହିଁ। ମୁଖ୍ୟତଃ ଏଇ ସବୁ ରହୁଛି ଆଦିବାସୀ ମାନଙ୍କର ଜମିକୁ ରକ୍ଷା କରିବା ତାଙ୍କୁ ଶୋଷଣରୁ ମୁକ୍ତ କରାଇବା ସେଥିପାଇଁ ଏ ନିୟମଟିକୁ ବନାଯାଇଛି ଯୋଉଟା କି ଅସାଟେକ୍ 1956 ମସିହାରେ। ତାପରେ ନେକ୍ସଟ ରହୁଛି କଣ ନା ପେସା ଆକ୍ଟ। ଚାଲନ୍ତୁ ଆମେ ପରବର୍ତ୍ତୀ ଆଇନ ବିଷୟରେ ଜାଣିବା ସେଇଟା ହଉଛି ପେସା ଆକ୍ଟ 1996 ମସିହାରେ ବନା ଯାଇଥିଲା। ପେସା ଆକ୍ଟ 1996 ମସିହାରେ ଭାରତ ସରକାରଙ୍କ ଦ୍ୱାରା ବନାଯାଇଥିଲା ଯୋଉଟା କି ଅନୁସୂଚିତ ଅଞ୍ଚଳ ରହୁଥିବା ଆଦିବାସୀ ମାନଙ୍କ ପାଇଁ କେବଳ ଏଇଟା ଗୋଟେ ଅଟୋନୋମସ ବଡି ସ୍ୱାୟତ୍ତ ଶାସନ ବିନା ଗ୍ରାମ ସଭାରେ କିଛି ହେଇପାରିବ ନାହିଁ ଅଟୋନୋମସ ବଡି କହିଲେ ଚଳିବ। ତେଣୁକରି ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେମିତିକି ମୁଖ୍ୟ କାମ ହଉଛି ଏ ନିୟମ ଯୋଉ ଅନୁସୂଚିତ ଅଞ୍ଚଳ ବା ଏରିଆରେ ରହୁଥିବା ଆଦିବାସୀ ମାନେ ତାଙ୍କର ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରମ୍ପରା ନୀତି ନିୟମ ଅନୁଯାୟୀ ନିଜ ଗ୍ରାମର ନିଷ୍ପତ୍ତି ନିଜେ ନେଇପାରିବେ। ଆଉ କଣ ନା ଯୋଉଟା କି ଗ୍ରାମ ସଭା ଯୋଉଟା କି ସହର ଯୋଉ ପଞ୍ଚାୟତ ଡିସାଇଡ କରିବା କଥା ଗ୍ରାମ ସଭାରେ ହିଁ ଏଇଟା ହଉଛି ଡିସାଇଡ ହବ। ତାପରେ ହଉଛି ଯୋଉଟା କି ଆଦିବାସୀ ମାନଙ୍କ ଜମିକୁ ଆଦିବାସୀଙ୍କୁ ଟ୍ରାନ୍ସଫର ଲଗେଇବା ଶୋଷଣରୁ ମୁକ୍ତ କରାଇବା ସେଥିପାଇଁ ମୁଖ୍ୟତଃ ଏସବୁ କରାଯାଇଛି। ଆଉ କଣ ରହିଲା ଜଙ୍ଗଲ ଜାତ ଦ୍ରବ୍ୟ ଯେତିକି ରହିଲା ଯୋଉ ତାଙ୍କର ଅଧିକାର ଜଙ୍ଗଲ ଜାତୀୟ ଗଛ ହଉ କି ପତ୍ର ହଉ ମହୁ ଯେତିକି ଜଙ୍ଗଲ ଜାତୀୟ ଦ୍ରବ୍ୟର ତାଙ୍କର ମାଲିକାନା ଏବଂ ଶୋଷଣରୁ ମୁକ୍ତ କରିବା ତା ସହିତ ରହୁଛି ଯୋଉଟା କି ଖଳନ କରିବା ଯୋଉ ଗୋଡି ମାଟି ବାଲି ପଥର ଏସବୁ ଖଳନରେ ଗ୍ରାମ ସଭାର ବିନା ଖଳନ ହେଇପାରିବ ନାହିଁ। ତାପରେ ନେକ୍ସଟ ରହୁଛି ଯୋଉଟା କି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆସିବ ଯେ କୌଣସି ପ୍ରୋଜେକ୍ଟ ବି ଆସୁ ପ୍ରକଳ୍ପ ଆସୁ ପ୍ରଥମେ ସେଇଟାକୁ ଗ୍ରାମ ସଭାରେ ପାସ୍ କରାହବ ସେ ହଉଛି ସେଇ ଏରିଆର ସେଟା ଉନ୍ନତିମୂଳକ କାର୍ଯ୍ୟ କି ଫ୍ୟାକ୍ଟ୍ରି କି ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଚାହିଁବ ସେଇଟାକୁ ଖୋଲିବା ପାଇଁ ଯେକୌଣସି ପ୍ରଥମେ ଗ୍ରାମ ସଭାରେ ହିଁ ସେଇଟାକୁ ପାସ୍ ହବ ଗ୍ରାମ ସଭା ପାସ୍ ବିନା କିଛି ହେଇପାରିବ ନାହିଁ ସେଠାରେ ପ୍ରଥମେ ଗ୍ରାମ ସଭା ହିଁ ପାସ୍ କରିବ ତେବେ ଯାଇକି ସେଇଟାକୁ କାର୍ଯ୍ୟକାରୀ ହବ ସେଇ ଏରିଆରେ। ତାପରେ ରହୁଛି ଯୋଉ ଯେତିକି ସବୁ ଜମି ରହୁଛି ଆଦିବାସୀ ମାନଙ୍କର ହେଲା କି ସେ ସବୁ ବେଆଇନ ଭାବରେ ଟ୍ରାନ୍ସଫର ହବ ନାହିଁ। ଆଉ ରହୁଛି ୟାର ନିୟମ ମୁଖ୍ୟତଃ ହଉଛି ଯେମିତିକି ଆଗରୁ ଯୋଉ ଲୋନ ଦେଇକି ଜମିପଟା ବନ୍ଧ କରିକି ଲୋନ ଦଉଥିଲେ ଏ ଯୋଉ ପ୍ରାଇଭେଟ ଯୋଉ ମହାଜନ ମାନେ ତ ସେଇମାନଙ୍କର ନଜର ରଖିବା ଏ ଆଇନର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ହଉଛି ପେସା ଆକ୍ଚୁଆଲି ଗ୍ରାମ ସଭାର ମୁଖ୍ୟ ସବୁ କିଛି ଯାହା କିଛି ବି କରିବାକୁ ଚାହିଁବେ ଏ ଯୋଉ ସରକାର ଗ୍ରାମ ସଭା ନହେବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ମୁଖ୍ୟ ହଉଛି ଗ୍ରାମ ସଭା ବିନା କିଛି ହେଇପାରିବ ନାହିଁ। ଆଇନ ବିଷୟରେ ଆମେ ଜାଣିବା ବର୍ତ୍ତମାନ
आमे 3 नंबर आईन विषय जानिबा। 3 नंबर आईन कौन? 3 नंबर आईन होची 3 नंबर आईन होची FRA 2006। 2006 ए आईन टी को बना जाइथिला ओडिशा सरकारଙ୍କ द्वारा। यार फुल फॉर्म होची जेमिति फॉरेस्ट रिफॉर्म एक्ट 2006। 2006 এই ଆଇନ ମାଧ୍ୟମରେ ଏଇ ଆଇନ ଅନୁସାରେ କାହାକୁ ଅଧିକାର ମିଳିପାରିବ? ସେଇମାନଙ୍କୁ ଅଧିକାର ମିଳିବ ଯେଉଁମାନେ 2005 ପୂର୍ବରୁ ସେହି ଜଙ୍ଗଲ ଏରିଆରେ ରହି ଆସୁଛନ୍ତି, ଆଦିବାସୀ ହଉ କି ଅଣଆଦିବାସୀ ହଉ। ଅଧିକାର ଗୁଡ଼ିକ କଣ କଣ ତାଙ୍କୁ ମିଳିବ? ଯେମିତିକି ଜମି ତାଙ୍କୁ 10 ଏକର ପର୍ଯ୍ୟନ୍ତ ହିଁ ମିଳିପାରିବ, ତାଙ୍କୁ ଅଧିକାର ମିଳିପାରିବ ନାହିଁ। ତା ସହିତ ଆହୁରି କଣ ଅଧିକାର ମିଳିବ ନା ସେଇ ଜଙ୍ଗଲ ଏରିଆରେ ରହୁଥିବା ଲୋକମାନେ ସେଇ ଜଙ୍ଗଲ ଏରିଆରେ ରହୁଥିବା ଲୋକମାନଙ୍କୁ ହିଁ ଆମକୁ ସୁରକ୍ଷା କରିବା ପାଇଁ ଯୋଉ ଅଧିକାର ମିଳିଥାଏ। ତାପରେ ଆଉ ତାଙ୍କର କଣ ଅଧିକାର ଅଛି ନା ସେହି ଜଙ୍ଗଲ ଜମି ଉପରେ ଗୋଷ୍ଠୀଗତ ବ୍ୟବହାର ପାଇଁ, ଗୋଷ୍ଠୀଗତ ଯେକୌଣସି ବି ବ୍ୟବହାର କରିବା, ଯେମିତି ସ୍କୁଲ ହଉ କି କଲେଜ ହଉ କି ଡାକ୍ତରଖାନା ହଉ, ଯେମିତି ଯୋଉ ଉନ୍ନତିମୂଳକ କାର୍ଯ୍ୟ କରିବା, ସେ ଗ୍ରାମର ଉନ୍ନତିମୂଳକ ଯୋଉ କାର୍ଯ୍ୟ ପାଇଁ ଏକ ଏକର ଜଙ୍ଗଲ ଜମି ବ୍ୟବହାର କରାଯାଇପାରିବ। ଆଉ ସମ୍ପୂର୍ଣ୍ଣ ଉପରେ ଜଙ୍ଗଲ ଉପରେ ତାଙ୍କର ଅଧିକାର ରହିଥାଏ। ଯେମିତିକି ଜଙ୍ଗଲରୁ ପତ୍ର ଆଣିବା, ଝୁଣା ଆଣିବା, ଯେକୌଣସି ଜଙ୍ଗଲ ଜାତ ଦ୍ରବ୍ୟ ହଉ, ସେମାନେ ସମ୍ପୂର୍ଣ୍ଣ ଉପରେ ଅଧିକାର ତାଙ୍କୁ ଦିଆଯାଇଥାଏ। ଠିକ ଅଛି, ଏଇଟା ହଉଛି ମୁଖ୍ୟତଃ FRA ଫରେଷ୍ଟ ଆଉ ଏଇ ନିୟମ ଆଧାରରେ ଯାହାକୁ ଜଙ୍ଗଲ ଜମି ମିଳିଥାଏ ତାହା କେବଳ ଉତ୍ତରାଧିକାର ପାଇଁ ଏଇ ଜମିକୁ କାହାକୁ ବି ବିକ୍ରି କରିପାରିବେ ନାହିଁ। କେବଳ ତାଙ୍କୁ ଚାଷ କରିପାରିବେ ଘର ଜମିରେ। ଏସବୁ ପାଇଁ ତାଙ୍କୁ ମିଳିଥାଏ, ବିକ୍ରି କରିବା ପାଇଁ ନୁହେଁ। ଏଇଟା ହଉଛି ଫରେଷ୍ଟ ରିଫର୍ମ ଆକ୍ଟର। ଏତିକି ହିଁ ଥିଲା ଏ ଭିଡିଓରେ। ଆଉ ଏ ଭିଡିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୁହାର।